Hi guys, welcome to my channel. ଆଜି ମୁଁ ଆପଣଙ୍କ ପାଖକୁ ନେଇ ଆସିଛି ମଜେଦାର ଟେଷ୍ଟ ଆଉ ଚିକେନ୍ ଝୋଳ ବା ମାଂସ ଝୋଳ। ସେଥିପାଇଁ କ'ଣ କ'ଣ ଦରକାର, ମୁଁ ଆପଣମାନଙ୍କୁ କହିଦେଉଛି। ସେଥିପାଇଁ ଦରକାର କିଛି ଆଳୁ। ଆଳୁକୁ ଭଲ ଭାବରେ ମୁଁ ଫ୍ରାଏ କରିନେଇଛି। ତାପରେ ମୁଁ ଏଠି ରଖିଛି କଟା ପିଆଜ, ଚାରିଟା କଟା ପିଆଜ ଦେବେ, ଚାରିଟା ରସୁଣ ବଟା ଦେବେ, ଆଉ କିଛି 4-5ଟା ଅଦାର ବଟା ଦେବେ, ଆଉ ଦହି ନେବେ। ସେଥିପାଇଁ ତା ପାଇଁ ଦରକାର ଆମକୁ ଚିକେନ୍ ମାଂସ, ସରି, ତା ପାଇଁ ଦରକାର ଆମକୁ ଚିକେନ୍, କୁକୁଡ଼ା ମାଂସ, ଆଉ କିଛି ଲଙ୍କା ଗୁଣ୍ଡ, କିଛି ହଳଦୀ ଗୁଣ୍ଡ, କିଛି ଡାଲଚିନି ପାଉଡ଼ର, କିଛି ଜିରା, ଆଉ ସ୍ୱାଦ ଅନୁସାରେ ଲୁଣ, ଆଉ ଗରମ ଚିକେନ୍ ମସଲା, ଆଉ ତାପରେ ନେବେ ଗରମ ମସଲା ଆଉ ଗୁଜୁରାତି। ପ୍ରଥମେ ଚିକେନଟାକୁ ଆମେ ମ୍ୟାରିନେଟ୍ କରିନେବା। ଚିକେନରେ ଆମେ ପକାଇଦେଲେ ଦହି। ଦହି ପରେ ପକାଇବା ଲଙ୍କାଗୁଣ୍ଡ। ଲଙ୍କାଗୁଣ୍ଡ ପରେ ଆମେ ପକାଇଦେଲେ ଏବେ କ'ଣ ନା ହଳଦୀ ପାଉଡ଼ର। ହଳଦୀ ଗୁଣ୍ଡ ପକାଇ ସାରିଲା ପରେ ପକାଇଲେ ଚିକେନ୍ ମସଲା। ଘରେ ଯଦି ବିରିୟାନୀ ମସଲା ଥିବେ, ଆପଣ ଟିକେ ପକାଇଦେବେ, ବହୁତ ଟେଷ୍ଟ ଲାଗିବ। ଏଥିରେ ଧନିଆ ପତ୍ର, ପୋଦିନା ପତ୍ର, ଲଙ୍କା ବି ଏବେ ପକାଇଦେବା। ପୋଦିନା ପତ୍ର ପକାଇବାକୁ କେବେ ବି ଭୁଲିବେନି, ଦହି ପକାଇବାକୁ ଭୁଲିବେନି। ଏଥିରେ ଆପଣ ଚାହିଁଲେ କିଛି ସୋରିଷ ତେଲ ମଧ୍ୟ ଆଡ଼୍ କରିପାରିବେ। ଯେହେତୁ ମୁଁ ତେଲ କମ୍ ୟୁଜ୍ କରେ ରୋଷେଇରେ, ତ ମୁଁ ସୋରିଷ ତେଲ ପକାଇଲିନି। ଏବଂ ଟମାଟୋ ଦେଇକି ତାକୁ କିଛି ସମୟ ରଖିଦେବେ, 15ରୁ 20 ମିନିଟ୍। ତେଲ ଆମର ଗରମ ହେଇ ଆସିଲା, ଚିନି ପକାଇଦେଲେ, ଚିନିର ରଙ୍ଗ ପଳେଇ ଆସିଲା। ଏବେ ତେଜପତ୍ର ପକାଇଦେଲେ। ତେଜପତ୍ର ହେଇ ଆସିଲା ବେଳକୁ ଆମେ ପକାଇଦେଲେ ପିଆଜ। ପିଆଜକୁ ଆମେ ଭଲ ଭାବେ ଭାଜି ନେବା। ପିଆଜ ଠିକ୍ଠାକ୍ ଭାଜି ହେଇ ଆସିଲା ବେଳକୁ ତାପରେ କ'ଣ ପକାଉଛି କହୁଛି। ଦେଖନ୍ତୁ, ପିଆଜଟି ଆମର ଭଲ ଭାବେ ଭାଜି ହେଇଯାଇଛି। ସେଥିରେ ଆମେ କିଛି ପକାଇଲେ ଲୁଣ। କ'ଣ ପାଇଁ ନା ଯଦି ଫାଷ୍ଟରୁ ଆମେ ପିଆଜରେ ଲୁଣ ପକାଇଦେବା, ତ ତରକାରୀ ଖାଇଲା ବେଳକୁ ବହୁତ ବଢ଼ିଆ ଲାଗିବ। ଲୁଣ ପକାଇ ସାରିଲା ପରେ ଏବେ ଆମେ ପକାଇଦେବା ହଳଦୀ। ହଳଦୀ ଆମେ ପକାଇଲେ ଭଲସେ ଗୋଳେଇ ନେବା। ଭଲ ଭାବେ ଗୋଳେଇ ନେଲେ ଏବଂ ଲଙ୍କା ଗୁଣ୍ଡ ବି ପଡ଼ିଯାଇଛି। ସେଥିରେ ଆମେ ପକାଇଦେବା ଅଦା ବଟା। ପ୍ରଥମେ ଆପଣ ଅଦାକୁ ଭଲ ଭାବେ କଷି ନେବେ। ଅଦାର ସ୍ମେଲ୍ ଟିକେ ପଳେଇବ, ତାପରେ ଆପଣ ଯେକୌଣସି ମସଲା ଆଡ଼୍ କଲେ ଚଳିବ। ଠିକ୍ ଅଛି। ଏବେ ମୋର ଅଦାର ସ୍ମେଲ୍ ପଳେଇଲା, ତ ସେଥିରେ ମୁଁ ପକାଇ ଦେଉଛି କିଛି ରସୁଣ ବଟା। ମୁଁ 1 କେଜି ଚିକେନ୍ ନେଇଛି, ସେଥିପାଇଁ ଚାରିଟା ରସୁଣକୁ ବାଟି ଦେଇଛି। ରସୁଣ ବଟା ଭଲ ଭାବେ ହେଇଗଲା। ତାପରେ ଆପଣ ଭଲସେ 20 to 25 minutes ଆପଣ ଭଲସେ ମସଲା କଷିକି ଚିକେନ୍କୁ ପକାଇ କଷି ନେବେ। ମୁଁ ଚିକେନ୍ ପକାଇବାକୁ ମନେ ନାହିଁ ଭିଡ଼ିଓ ବନେଇବା ପାଇଁ, ତ ସେଥିପାଇଁ ଭିଡ଼ିଓ କରିପାରିଲିନି। ଏବେ ଆମ ତରକାରୀ ଫୁଟିକି ରେଡ଼ି। ସେଥିରେ ଆମେ ପକାଇଦେବା ଗରମ ମସଲା ଆଉ ଗୁଜୁରାତି ଛେଚା ଆଉ ଧନିଆ ପତ୍ର। ଏମିତି ଆପଣମାନେ ନିଜ ନିଜ ଘରେ ବନେଇକି ଖାଆନ୍ତୁ, ଆଉ କେମିତି ଲାଗିଲା ଦହି ପୁଦିନା ପଡ଼ିକି ଯେଉଁ ମାଂସ ଝୋଳଟା, ନିଶ୍ଚିତ କହିବେ। ତ ରହିଲି, ନମସ୍କାର, ବାଏ ବାଏ।